ଏବେ ଆମ ଟିମ୍ ସେକେଣ୍ଡ ଡେ ର ଜାଣି ପାଇଁ ବାହାରିଲୁ ସମସ୍ତେ ରେଡି। ଆଉ ଆମର ଏମାନେ ବି ସବୁ ଝିଅମାନେ ସବୁ ରେଡି ହେଇଗଲେଣି। ଆଉ ଆମର ଲେଡିଜ ଦଳ କିଛି ଆଗେଇ ବି ଗଲେଣି ବସ୍ ପାଖକୁ। ହଉ ଆଗେଇବା ଆମେ। ଏଇ ଦେଖନ୍ତୁ ଆମର ଗାଡି ଆଗେଇ ଚାଲିଛି। ଆଜି ଆମେ ଦାମନଯୋଡ଼ିର ଦୁଇଟି ପ୍ରସିଦ୍ଧ ସ୍ଥାନ ମା କଟା ବାଉଶୁଣୀ ଏବଂ ସାଇ ମନ୍ଦିର ଦର୍ଶନ କରିବୁ। ବହୁତ ହି ସୁନ୍ଦର ହେଇଛି, ଚାଲନ୍ତୁ ଦେଖିବୁ। ଏଇ ଦେଖନ୍ତୁ ଆମର ଗାଡି ଆସି ପହଞ୍ଚି ଯାଇଛି ମା କଟା ବାଉଶୁଣୀଙ୍କ ମନ୍ଦିର ପାଖରେ। ଏଇଟା ତାର ଗେଟ୍। ଆଉ ଭବ୍ୟ ମନ୍ଦିର ହେଇଛି, କିନ୍ତୁ ଭିତରେ ମା କେବଳ ଗଛ ତଳେ ହିଁ ପୂଜା ପାଉଛନ୍ତି। ଏଇଟା ପଶିବାର ଯୋଉ ଗେଟ୍ ସେଇଠି ଭବ୍ୟ ମନ୍ଦିର ହେଇଛି। ଏଇ ଗଛ ତଳେ ମା ପୂଜା ପାଉଛନ୍ତି। ସେ ପ୍ରତ୍ୟକ୍ଷ ଦେବୀ, ସେ ହଉଛନ୍ତି ଶକ୍ତି ରୂପିଣା। ଆଉ ଏଟା ଶକ୍ତି ପୀଠଟା। ଏଠି ପ୍ରାୟ ଭୋଗ ରାଗ କହିଲେ ବଳି ବି ପଡେ। ଆଉ ଭୋଗ ଯାହା ହୁଏ ଏଇଠି ଲୋକମାନେ ରୋଷେଇବାସ କରି ଖାଇକି ଯାଆନ୍ତି, ଘରକୁ ନିଅନ୍ତି ନାହିଁ। ଏଇଟା ତାର ପଛ ଗେଟ୍। ଏଠି ସୁନ୍ଦର ଭାବରେ ଦୁଇଟା ବାଘର ଛବି କରାହେଇଛି। ବହୁତ ପ୍ରତ୍ୟକ୍ଷ ଠାକୁରାଣୀ, ଯାହା ମାଗିଲେ ସାଙ୍ଗେ ସାଙ୍ଗେ ହୁଏ। ଏବଂ ମାଙ୍କର ବହୁତ ହିଁ ଖ୍ୟାତି ରହିଛି ଅଞ୍ଚଳରେ। ବହୁତ ଲୋକ ଆସନ୍ତି ଦର୍ଶନ କରିକି ଏବେ ମା କଣ୍ଟା ବାଉଶୁଣୀଙ୍କ ପାଖରୁ ବାହାରକୁ ଆସିଗଲଣି। ଏଇ ଆମର ଦିଦି ମାନେ ସବୁ ବାହାରକୁ ଆସି ଘଣ୍ଟା ବଜଉଛନ୍ତି। ଆଉ ଦର୍ଶନ ଖୁବ ସୁନ୍ଦର ହେଲା। ଆମେ ଦର୍ଶନ କଲା ପରେ ଆସିକି ଗେଟ୍ ପାଖରେ ଗୋଟେ ମିଳିତ ଭାବରେ ଏଟା ଫଟୋଗ୍ରାଫ ନେଲୁ। ଆମ ଟିମ୍ ର ସମସ୍ତ ସଦସ୍ୟ ଏଠି ମାଙ୍କୁ ଆମର ସମର୍ପଣ ଜଣେଇକି ଫଟୋଗ୍ରାଫ ଏଠି ନେଇଛୁ। ଏବେ ଆମେ ମାଙ୍କ ପୀଠରୁ ବିଦାୟ ନେବା। ଆମର ମତି ଭାଇ, କମଲ ସାର୍ ଆଉ ଜିତୁ ଭାଇ ସବୁ ବିଚାର ବିମର୍ଶ କରୁଛନ୍ତି ୟା ପରେ କୋଉଠିକି କେମିତି ଯିବା, କାରଣ ସେ ଦାୟିତ୍ୱ ତାଙ୍କର। ମୁଁ ତ କେବଳ ଭିଡ଼ିଓ ରେକର୍ଡିଂରେ। ବର୍ତ୍ତମାନ ଆମର ଗାଡ଼ି ଯାଇକି ପହଞ୍ଚି ଦାମନଯୋଡ଼ିର ଯୋଉ ଦାମନଯୋଡ଼ିର ଯୋଉ ସାଇ ମନ୍ଦିର ରହିଛି ସେଇଠିକି। ୟାର ଡାହାଣ ପଟେ ଦେଖନ୍ତୁ, ଏଇଟା ଗୋଟେ ବିରାଟ ଗୋଲାପ ବଗିଚା ହେଇଛି। ଆମର ଗାଡ଼ି ପାର୍କିଂ ହେଇଗଲାଣି। ଏବେ ଆମେ ସବୁ ଓହ୍ଲେଇକି ଏଇ ସାଇ ମନ୍ଦିର ଅଭିମୁଖରେ ବାହାରିଛୁ। ଖୁବ ସୁନ୍ଦର ମନ୍ଦିର, ଅତି କପ୍ୟ ମନ୍ଦିର ହେଇଛି। ଏଇ ଦେଖନ୍ତୁ ମନ୍ଦିରର ଦୃଶ୍ୟ, କେତେ ସୁନ୍ଦର ମନ୍ଦିର ହେଇଛି। ଏଇଟା ବୋଧେ ନାଲକୋ ତରଫରୁ ତିଆରି ହେଇଛି। ଏଠି ସବୁରି ମାଲିକ ଏକ ଲେଖାଯାଇଛି। ଏ ମନ୍ଦିରର ମୁଖ୍ୟ ଦ୍ୱାର। ଆଉ ଭିତରେ ସାଇ ବାବାଙ୍କର ମୂର୍ତ୍ତି ରହିଛି। ଏଠି ଶ୍ରଦ୍ଧା ସବୁରେ ଲେଖା ହେଇଛି। ଆମର ସମସ୍ତ ଟିମ୍ ଯେତେ ମେମ୍ବର ଅଛନ୍ତି ଯାଇକି ସାଇ ବାବାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଏଇ ଦେଖନ୍ତୁ ସମସ୍ତେ ଯାଇକି ସେଠି ଧୂପ ଦୀପ ପ୍ରଦାନ କରି ସାଇ ବାବାଙ୍କର ଆରତି କରିକି ତାଙ୍କର କରୁଣା ଲାଭ କରୁଛନ୍ତି। ଇଏ ହଉଛି ସାଇ ବାବାଙ୍କ ନିକଟରେ, ଏଇଟା ହଉଛି ସାଇ ବାବାଙ୍କର ଯୋଉ ସମ୍ମୁଖରେ ଧ୍ୟାନ କରିବା ପାଇଁ ଯୋଉ ପ୍ରଶସ୍ତ ସ୍ଥାନ। ଖୁବ ସୁନ୍ଦର ହେଇଛି। ଆପଣ ବସିକି ଧ୍ୟାନ କଲେ ବହୁତ ଶାନ୍ତି ମିଳିବ। ଆଉ ମନ୍ଦିର ସମ୍ମୁଖରେ ଆମର ସଦସ୍ୟ ମାନେ, ଏଇ ଜିତୁ ଭାଇ ପରିବାର, ଆମ ପରିବାର ସବୁ ରହିକି ଫଟୋ ଉଠଉଛନ୍ତି। ଆଉ ଏଇ ମେମୋରିକୁ ସାଇତି ରଖିବା ପାଇଁ ସମସ୍ତେ କିଛି କିଛି ଫଟୋ କରୁଛନ୍ତି ମନ୍ଦିର ସାମ୍ନାରେ। ଏବେ ଚାଲନ୍ତୁ ମୁଁ ମନ୍ଦିରର ଦୃଶ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଦେଖିବି। ହେଲେ ମତି ଭାଇ ମନ୍ଦିର ସାମ୍ନାରେ ତାଙ୍କର ଏଇଟା ଗୋଟେ ଭଲ ଫଟୋ। ଏଇଟା ହଉଛି ମନ୍ଦିରର ସାମ୍ନାରେ ଥିବା ଗୋଲାପ ବଗିଚା ଦୃଶ୍ୟ। ମଝିରେ ରାସ୍ତା ଅଛି। ଏଇ ଯୋଉ ଗଛ ଦେଖୁଛନ୍ତି ଡେକୋରେଟିଭ ଗଛଟା, ଏପଟକୁ ହିଁ ସାଇଙ୍କର ମନ୍ଦିର, ସେପଟେ ହଉଛି ଗୋଲାପ ଗଛ। ମଝିରେ ରାସ୍ତା ରହିଛି, ସେଇଟା ଫଟୋରେ ଟିକେ କ୍ଲିୟର ଦେଖାଯାଉନି। ଯେମିତି ଗୋଟେ ସ୍ଥାନ ଭଳିଆ ଦେଖାଯାଉଛି। ଏଇ ଦେଖନ୍ତୁ ରାସ୍ତାଟା, ଏ ବାଁ ପଟର ରାସ୍ତାର ବାଁ ପଟଟା ହଉଛି ଆପଣଙ୍କର ସାଇ ବାବାଙ୍କର ମନ୍ଦିରର ଚତୁଃପାର୍ଶ୍ଵ। ୟାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର, ଦେଖନ୍ତୁ କି ଭଳିଆ ସଜା ହେଇଛି ମନ୍ଦିରକୁ ଯିବା ପାଇଁ। ଯୋଉ ପାଥ ଗୁଡା କେତେ ସଫା ସୁନ୍ଦର କରିକି ଟାଇଲ ସବୁ ବସିଛି। ଆଉ ମନ୍ଦିରରେ ସାଇବାବାଙ୍କର ପ୍ରସାଦ ରହିଛି। ଏଠି ଆପଣ ପ୍ରସାଦ ପାଇପାରିବେ ଏବଂ ପ୍ରସାଦ ଖାଇବାର ବି ସମସ୍ତ ବ୍ୟବସ୍ଥା ଅଛି। ଆଖି ପାଣି ଅନ୍ୟାନ୍ୟ ସବୁ କିଛିର ସୁବିଧା ଅଛି। ଏତେ ସୁନ୍ଦର ଘାସ ବଗିଚା ହେଇଛି। ଆମର ସଦସ୍ୟ ମାନେ ସବୁ ପ୍ରସାଦ କିଣିକି ସେଠି ଖାଇଲେ। ଇଏ ହେଲେ ହେମାନନ୍ଦ ବାବୁ ଆମର, ସେ ବସିକି ଗୋଟେ ଫଟୋ ଏଇଠି ସୁଟ୍ କରିଛନ୍ତି। ଇଏ ହଉଛି ମନ୍ଦିର ଚତୁଃପାର୍ଶ୍ଵର ଦୃଶ୍ୟ। ସାଇ ମନ୍ଦିର ଦୃଶ୍ୟ।
ଇଏ ଆମର ଆର୍ଚିସ୍ ବାବୁ ମୋ ସହିତ ପ୍ରାୟ ରହୁଛନ୍ତି, କ୍ୟାମେରା ରେକର୍ଡିଂ ପାଇଁ ସାହାଯ୍ୟ କରୁଛନ୍ତି। ମନ୍ଦିର ସମ୍ମୁଖରେ ଏଇ ଯୋଉ ବଗିଚା ବିଭିନ୍ନ ପ୍ରକାର ଫୁଲ ଗଛ ଆଉ ଡେକୋରେଟିଭ ପ୍ଲାଣ୍ଟ ସବୁ ରହିଛି। ଏଇ ଗଛ ସବୁର ଦୃଶ୍ୟ ଅତି ମନୋହର ଦେଖାଯାଉଛି। ତାକୁ ଖୁବ ସୁନ୍ଦର ଭାବରେ ମେଣ୍ଟେନ କରାଯାଇଛି। ମନ୍ଦିର ସମ୍ମୁଖର ଇଏ ଦୃଶ୍ୟ ଦେଖନ୍ତୁ, ତାର ଚାରିପଟେ ଏତେ ସୁନ୍ଦର ଭାବରେ ବିଭିନ୍ନ ଗଛ ଗୁଡ଼ିକୁ ଆକୃତି ଦିଆଯାଇଛି ଏବଂ ଘାସ ବଗିଚା ତିଆରି କରାଯାଇଛି। ଚାରିଆଡ଼େ ବହୁତ ସଫାସୁତୁରା ମେଣ୍ଟେନ କରାଯାଇଛି। ପିଇବା ପାଣିର ଉତ୍ତମ ବ୍ୟବସ୍ଥା ଅଛି। ୟା ଚତୁଃପାର୍ଶ୍ୱର ବୁଲି ବୁଲିକି ବିଭିନ୍ନ ଯେଉଁ ସବୁ ଦୃଶ୍ୟ ରହିଛି ତାକୁ ଦେଖୁଛୁ। ଇଚ୍ଛା ହେଉଛି ଏଇଠୁ ଆଗ ବାହାରି ଯିବାକୁ ଇଚ୍ଛା ହେଉନି। ଅତି ସୁନ୍ଦର ଏବଂ ଶାନ୍ତ ପରିବେଶ, ମନ ବହୁତ ଶାନ୍ତ ଏଠି ହେଇଯିବ। ଆଉ ଆମକୁ ବହୁତ ଭଲ ଲାଗିବ। ଏଠି ଗୋଟେ ଦ୍ୱାରିକାମୟୀ ମନ୍ଦିର ରହିଛି। ଏଠି ଦ୍ୱାରିକାମୟୀ ମା ଅଛନ୍ତି। ଏଇଟା ସାଇ ବାବାଙ୍କ ଟିକେ ସାଇଡକୁ ମନ୍ଦିରଟା ରହିଛି। ସେଇ କ୍ୟାମ୍ପାସ ଭିତରେ ହିଁ ଅଛି, କିନ୍ତୁ ସାଇ ବାବାଙ୍କ ମନ୍ଦିର କଡ଼କୁ ଅଛି ସେଇଟା। ତାପରେ ଯୋଉ ଝାଉଁ ଟାଇପର, ଖଜୁର ଟାଇପର ଗଛ ସବୁ ସୁନ୍ଦର ଭାବରେ ଲଗା ହେଇଛି। ଛୋଟ ଛୋଟ ମନ୍ଦିର ବି କରାଯାଇଛି। ବିଭିନ୍ନ ପ୍ରକାର ଫୁଲ ଗଛ ବି ଲାଗିଛି। ଆଉ ମତେ ଭାଇ ପୁଣି ଆଉ ଥରେ ଦ୍ୱାରିକାମୟୀ ମନ୍ଦିର ପାଖକୁ ଯାଉଛନ୍ତି। ଏବେ ଆମେ ବାହାରି ଆସିଲୁଣି। ଆଉ ପୁଣି ୟା ସମ୍ମୁଖରେ ଯୋଉ ପ୍ରତିକୃତି ରହିଛି ସେଥିରେ କିଛି ଫଟୋଗ୍ରାଫ ନେଲୁ। ଦେଖିଥିବାରୁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା।